ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ welcome କରୁଛି ମାଇ ମିନି ବ୍ଲଗ୍କୁ। ଆଜି ଯେତେବେଳେ ରାତି 4ଟା ବେଳେ ମୁଁ ଉଠିଲି, ଆମ ଘର ସାମ୍ନାରେ ଏମିତି ବଡ଼ ବଡ଼ ଗଞ୍ଜ ବସିକି ରୋଷେଇ ଚାଲିଛି। ମୁଁ ଭାବିଲି, କ'ଣ ଚାଲିଛି କି? ଆରେ ଆରେ, ମନେ ପଡ଼ିଗଲା, ମୋ ପୁତୁରାର ପୁଅ ହେଇଥିବାରୁ ଆଜି ତାର ଏକୋଇଶିଆ। ଆଉ ଏକୋଇଶିଆ ପାଇଁ ଖେଚେଡ଼ି ଡାଲମା ହେଇସାରିଛି ପ୍ରସ୍ତୁତ। ଏଠି ଆମର ନାନୀ ଏବେ ପୂଜା କରିଦେଇଛନ୍ତି। ଆଉ ପୁଅର ଯେହେତୁ ଏକୋଇଶିଆ, ଛୋଟ ପୁଅ, ଆଉ ପଣା ପାଣି ଦେଇକି ଠାକୁରଙ୍କୁ ଭଲରେ ନ ଡାକିଲେ କ'ଣ ହେବ? ନାନୀ ପୂଜା ପାଠ କରିଦେଉଛନ୍ତି। ଆମର ସେଠି ସେଉ, ବୁନ୍ଦି ଆଉ କଦଳୀ ଫଳ ଆଉ କିଛି ଲିଆରେ ଉଖୁଡ଼ା ମାନେ କରିକି ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦିଆଯିବ। ଆଉ ଏଠି ଆମ କୁଆଁକୁ ଆରାମସେ ଶୋଇଦେବେ ତାକୁ ଆଈ ଏଇ କଦଳୀ ପତ୍ରରେ। ଆଉ କୁଆଁ ଆରାମସେ ଏମିତି ଯେମିତି ଶୋଇଥିବ, ସେ ଭାବିବ କି, କୁଆଁ ଭାବୁଛି କି ମୁଁ ଧୀରେ ଧୀରେ ମୁଁ ବେଡ଼୍ରେ ହିଁ ଶୋଇଛି। ଆଉ ଏଇଟା କୁଆଁକୁ ମୁଣ୍ଡିଆ ମାରାଯାଉଛି। ଆଉ ମୁଁ ଏଠିକି ଆସିକି, ମାନେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଭୋଜି ଖାଇବା ପାଇଁ। ଏମିତି ଶୋଇଛି ଯେମିତି ବଡ଼ ଛୁଆ ଶୁଅନ୍ତି। ଶୋଇଥା, ଶୋଇଛି। ଆଉ କି ତାର ଖୁସି, ଆଉ ଡବଲ ଆଈ ତାକୁ ଧରୁଛନ୍ତି। ଆଉ ଏଇ ଟାଇମ୍ରେ ଡବଲ ଡବଲ ସେବା ପାଇବ ସେ। ଆଉ ଆପଣମାନଙ୍କର ଆଶୀର୍ବାଦ ତାକୁ ଲୋଡ଼ା ଅଛି, ଆଉ ଆଶୀର୍ବାଦ ଦିଅନ୍ତୁ, ସେ ଆଗାମୀ ଭବିଷ୍ୟତରେ ଆପଣମାନଙ୍କ ପରି ଭଲ ମଣିଷଟିଏ ହଉ ଆଉ ଉଜ୍ଜଳ କରୁ ଆଗକୁ। କୁଆଁ ଶୋଇଛି, ତା ଆଈ ସେଠି ବସିକି ଜଗିଛି ତାକୁ। ଏବେ ଆମର ତ ସମ ନେଲେ କୁଆଁକୁ, ସେ ଉଠିବନି ଜଣା ପଡ଼ିଲା ଲାଗିଲାଣି। ଏବେ ଆମର ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକି ବାଳକ ଭୋଜି ଦିଆଯାଇଛି, ଆଉ ସମସ୍ତେ ମନ ଖୁସିରେ ଖାଉଛନ୍ତି। ଆଉ କ'ଣ କହିବି? ଆଉ ଏଠି କୁଆଁ ପାଇଁ ଗୋଟେ ଡ୍ରେସ୍ ତା ଅଜା ବାଛିକି ଆଣିଛନ୍ତି। କେମିତି ଲାଗୁଛି କହିବେ। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।